ହିନ୍ଦୁ ଧର୍ମରେ ଆତ୍ମାକୁ ଅଜୟ ବା ଅମର ବୋଲି ମାନିଥାନ୍ତି। ହିନ୍ଦୁ ଧର୍ମ ପୁନର୍ଜନ୍ମ ଉପରେ ବିଶ୍ୱାସ କରିଥାଏ। ମୃତ୍ୟୁ ପରେ ମଧ୍ୟ ମଣିଷର ଆତ୍ମା ଜୀବିତ ରହିଥାଏ। ଧର୍ମଗ୍ରନ୍ଥରେ କୁହାଯାଇଛି ଯେ ମୃତ୍ୟୁ ହେବା ପରେ ଆତ୍ମା ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ପ୍ରବେଶ କରିଥାଏ। ଆତ୍ମାକୁ ଏହି ପୃଥିବୀ ମଧ୍ୟରେ ଥିବା 84 ଲକ୍ଷ ଜୀବ ମଧ୍ୟରୁ କୌଣସି ଗୋଟିଏ ଜୀବର ଶରୀର ମିଳିଥାଏ। ମାଳିକା ବଚନ ଅନୁସାରେ ଜଣାପଡ଼ିଛି ଯେ କେଉଁ ପ୍ରକାରର ମଣିଷକୁ ମୃତ୍ୟୁ ପରେ ଆତ୍ମା କେଉଁ ଜନ୍ମ ମିଳିବ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ସାଧାରଣତଃ ମଣିଷର ଜନ୍ମ ତାର କର୍ମ ଉପରେ ନିର୍ଭର ଥାଏ ଏବଂ ମୃତ୍ୟୁ ମଧ୍ୟ ତାର କର୍ମ ଭୋଗିବା ପରେ ହୋଇଥାଏ। ମାଳିକାରେ କେତେ କେତେ ପାପର ଦଣ୍ଡ ଓ ନର୍କ ନିଶ୍ଚିତ ଅଛି, ଯାହାକୁ ଭୋଗିବା ପରେ ମଣିଷକୁ ନିଜ ପାପ ହିସାବରେ ଆଗ ଜନ୍ମ ମିଳିଥାଏ। ମାଳିକା ବଚନ ଅନୁସାରେ କୁହାଯାଇଛି ଯେ ଯେଉଁ ପୁରୁଷ ପର ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ବନେଇଥାଏ, ତାକୁ ନର୍କ ଯିବାକୁ ପଡ଼ିଥାଏ। ଏହି ନର୍କରେ ତାକୁ ବିଭିନ୍ନ ନର୍କ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ନର୍କ ଯନ୍ତ୍ରଣା ପରେ ସେ ସର୍ବପ୍ରଥମେ ବିଲୁଆ ଜନ୍ମ ନେଇଥାଏ ଓ ଏହାପରେ ସେ କୁକୁର ଜନ୍ମ ନେଇଥାଏ ଏବଂ ତାପରେ ସେ ଶୃଗାଳ, ମାଙ୍କଡ଼, ଜିରାଫ, ଜେବ୍ରା, ସାପ ଏବଂ କାଉ ଏହିସବୁ ଜନ୍ମ ପରେ ସେ ବଗ ଜନ୍ମ ନେଇଥାଏ। ବଗ ଜନ୍ମ ପରେ ଶେଷରେ ସେ ମଣିଷ ଜନ୍ମ ପାଇଥାଏ। ଯେଉଁ ମଣିଷ ନିଜ ସ୍ତ୍ରୀ ଉପରେ ଅତ୍ୟାଚାର ବା ଜବରଦସ୍ତ ବଳାତ୍କାର କରିଥାଏ, ତାକୁ ମଧ୍ୟ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ ଏବଂ କେତେକ ପ୍ରକାର ଜୀବ ରୂପରେ ଜନ୍ମ ନେବା ପରେ ସେହି ଲୋକମାନଙ୍କୁ ମଣିଷ ରୂପରେ କିନ୍ନର ରୂପ ମିଳିଥାଏ। ଯେଉଁ ବ୍ୟକ୍ତି ନିଜ ବଡ଼ ଭାଇର ଅପମାନ କରିଥାଏ ବା ସମାଜରେ ତାକୁ ନୀଚ ଦେଖାଇଥାଏ, ତେବେ ଆଗ ଜନ୍ମରେ ସେହି ବ୍ୟକ୍ତିଙ୍କୁ ପେଚା ଜନ୍ମ ମିଳିଥାଏ। ଏହି ଜନ୍ମକୁ ସେହି ମଣିଷ 10 ବର୍ଷ ପର୍ଯ୍ୟନ୍ତ ଭୋଗିଥାଏ। ଏହାପରେ ତାକୁ ମଣିଷ ଜନ୍ମ ମିଳିଥାଏ। ମାଳିକା ଅନୁସାରେ ସୁନା ବା ପଇସା ଚୋରି କରୁଥିବା ବ୍ୟକ୍ତିମାନଙ୍କୁ ପିମ୍ପୁଡ଼ି ଜନ୍ମ ମିଳିଥାଏ। ରୂପା ଓ ଚାନ୍ଦି ଚୋରି କରୁଥିବା ଲୋକମାନଙ୍କୁ ପାରାର ଜନ୍ମ ମିଳିଥାଏ। ଏହା ଛଡ଼ା ଯେଉଁ ବ୍ୟକ୍ତି କୌଣସି ଲୋକର ହତ୍ୟା କରିଥାଏ, ତେବେ ସେମାନଙ୍କୁ ଗଧର ଜନ୍ମ ମିଳିଥାଏ। ତାପରେ ହରିଣ, ମାଛ, କୁକୁର ଓ ବାଘ ଜନ୍ମ ପରେ ସେ ମଣିଷ ଜନ୍ମ ପାଇଥାଏ। ଏହା ଛଡ଼ା ଦେବତା, ବ୍ରାହ୍ମଣ ଓ ପିତୃପୁରୁଷଙ୍କୁ ସନ୍ତୁଷ୍ଟ ନ କରୁଥିବା ଲୋକମାନଙ୍କୁ 100 ବର୍ଷ ପର୍ଯ୍ୟନ୍ତ କାଉ ଜନ୍ମ ମିଳିଥାଏ। ସେଥିପାଇଁ ଶ୍ରାଦ୍ଧ କରିବା ସମୟରେ କାଉମାନଙ୍କୁ ଭୋଜନ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ନିଜ ଜୀବନରେ ଏହି ସବୁ ଜଘନ୍ୟ ଭୁଲ କରିବାରୁ ବଞ୍ଚନ୍ତୁ ଏବଂ ଅନ୍ୟମାନଙ୍କୁ ଏହାର ପରାମର୍ଶ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଛୋଟିଆ ଭିଡ଼ିଓଟିକୁ ଏଇଠି ରଖୁଛୁ। ପୁଣି ଦେଖା ହେବା କାଲି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ରଖିଦିଅନ୍ତୁ। ଧନ୍ୟବାଦ।